ଯାଦବ ବଂଶର ପତନ ଏମିତି କଥା କହୁଛୁ କୃଷ୍ଣ ଏ ସବୁ ଅସମ୍ଭବ ନୁହେଁ ଭାଇ ଅଭିଶାପ ବ୍ରାହ୍ମଣର ଅଭିଶାପ ବ୍ରାହ୍ମଣ କାହିଁ ସେ ଗଲା ପାର୍ଥିବ କୃଷ୍ଣ ଶୀଘ୍ର ମତେ ଦେଖାଇବେ ମୁଁ ତୋର ଶିରଚ୍ଛେଦ କରିବି ସବୁ ଶେଷ ହୋଇଯାଇଛି ଆଉ ଉପାୟ ନାହିଁ ଶେଷ ହେଇଯାଇଛି କି ଅଭିଶାପ କାହିଁକି ସେମାନେ ଦେଲେ ଏଇ ଦେଖ ଭାଇ ସାମ୍ବର ପେଟ ତଳରେ ଗୋଟାଏ ଲୁହାର ପାତ୍ର ଋଷିଙ୍କୁ ବାରମ୍ବାର ପଚାରିଲେ କହିପାରିବ କି ଋଷି ତାର ଗର୍ଭରେ ପୁତ୍ର କି କନ୍ୟା କଣ ଅଛି ତେଣୁ ଋଷି କ୍ରୋଧରେ ଅଭିଶାପ ଦେଲେ ସେହି ବାଳକ ଗର୍ଭରେ ଅଛି ଏକ ଲହର ମୂଷଳ ସେ ଜାତ ହୋଇ ତୁମର ଯଦୁବଂଶକୁ ସମୂଳେ କରିବ ଆରେ କୃଷ୍ଣ ଏସବୁ ହଉଛି ତୋର ଲୀଳା ବ୍ରାହ୍ମଣ ବାଳକର ମୁଖ ତୁ ହିଁ ବଢେଇ ଦେଇଛୁ ସେମାନେ ଆମକୁ ଅଭିଶାପ ଦେଇ ଚାଲି ଯାଇଛନ୍ତି ସେମାନେ କଣ ଜାଣନ୍ତି ନାହିଁ ସେମାନେ କଣ ଚିହ୍ନନ୍ତି ନାହିଁ ଆମ ମାନଙ୍କର ପୁତ୍ର ବୋଲି ଆଉ ଭୋଗ କରିବ କିଏ ହେଉଛନ୍ତି କାହିଁକି ସବୁ ନାଟ ତୋର ମୋର କଣ ନାଟ ମୁଁ ତ ସେଠି ଉପସ୍ଥିତ ନଥିଲି ପରେ ଆସିଲି ତୁ ଚୁପ ରହ କୃଷ୍ଣ ଭାଇ ଘରେ ଯାଇ ସେ ବ୍ରାହ୍ମଣ ମାନଙ୍କର ମୂଳ ଉପାର୍ଜନ କରିବି ଭାଇନା ଆମେ ତ ଜାଣୁ ଜାଣୁ ମରିବା ଅନ୍ୟମାନଙ୍କର ସର୍ବନାଶ କରିବା କାହିଁକି ସଦା ଯେମିତି ଦେବାନ ପୁରୁଷ ସେମାନେ ଆମର ଅନିଷ୍ଟ କରନ୍ତୁ ଆମେ କିନ୍ତୁ ତାଙ୍କର ମଙ୍ଗଳ କରୁଥିବା ଆମେ ତାଙ୍କର ମଙ୍ଗଳ ଲଗେଇଲେ ସମସ୍ତେ ଆମକୁ ବଡ଼ ବୋଲି ଭାବିବା କାହିଁକି ମୁଁ ଜାଣେ ପରା କୃଷ୍ଣ ତୁ ଏକ ନନ୍ଦନ ମାରୁଆ ତତେ ଯିଏ ମନ ଜଳିଦେବ ତାର ବିଚାର ସବୁବେଳେ ଉଚ୍ଚରେ ରହିବ କଣ କରୁଛୁ କରେ ତୋର କୌଣସି କଥାରେ ପାଟି ପିଟେଇବି ବ୍ରାହ୍ମଣ ଅଭିଶାପରୁ କିପରି ଉଦ୍ଧାର ପାଇବା ସେଇ କଥା ଚିନ୍ତା କର ଭାଇ ମନକୁ ସେ ଯାଦବ ବଂଶ ଧ୍ୱଂସ ହେଇଯାଉ ମୋ ବାଟ ମୁଁ ଦେଖିବେ ଭାଇନା ହେଉ ଯେତେବେଳେ ସଂସାର ଛାଡ଼ି ଚାଲିଯିବା କେହି କାହା ସଙ୍ଗରେ ଯିବେ ନାହିଁ ବର୍ତ୍ତମାନ ଏବେ କିଏ କାହାକୁ ଛାଡ଼ି ଯିବ କେନ ତୁ ପରା କହିଲେ ତୋର ମୋର କରିବ ନାହିଁ ବୋଲି ହେଉ ହେଲା ତୁମର ମୋର ଭିନ୍ନ ଭିନ୍ନ ହୋଇ ରହିବା କିନ୍ତୁ ଏ ବିପଦରୁ ଯାଦବ ବଂଶକୁ କିପରି ରକ୍ଷା କରିବା ସେଇ କଥା ଚିନ୍ତା କର ଭାଇ ଆମର ବର୍ତ୍ତମାନ ଗୋଟେ ବିପଦ ଡଙ୍ଗାରେ ବସିଛି ସେ ଗଙ୍ଗାବୁରୁ ସମସ୍ତେ ମରନ୍ତୁ ଭୂମି ମରିବେ ତୋର ରହିଲା ଶେଷ ହେଉ ତୋର ରହିଲା ଶେଷ ଆଉ ଠିଆ ହୋଇ ରହିଲ କାହିଁକିରେ କୁଳାଙ୍ଗାର ଗୁଡ଼ା କିନ୍ତୁ ଅର୍ଜୁନ ଯାଅ ରାଜା ଉଗ୍ରସେନଙ୍କ ସହିତ କିଛି ପରାମର୍ଶ କର ଆଉ ଭାବିଲେ କଣ ହେବ ଆପଣ ଆସନ୍ତୁ କିଛି ଗୋଟେ ବସି ବିଚାର କରିବା ତୁମେ ମାନେ ଚାଲ ମୁଁ ତୁମ ପଛରେ ଯାଉଛି ବଳରାମ ଭାଇ କହିଲେ କୃଷ୍ଣ ଏ ହେଉଛି ସବୁ ତୋରି ଲୀଳା ପ୍ରକୃତ ଏ ହେଉଛି ସବୁ ମୋର ଖେଳା ଲୀଳା ଭକ୍ତ ମାନଙ୍କର ମଙ୍ଗଳ ପାଇଁ ମୁଁ କାହ୍ନା ଅବତାର ହୋଇ କେତେ ଲୀଳା କଲି ଶେଷରେ କଂସକୁ ମାରିଲେ ତଥାପି ଏ ଲୀଳା ଶେଷ ହେଲା ନାହିଁ ଏବେ ମହାକୁଟୁମ୍ବୀ ହୋଇ ସାଂସାରିକ ଲୀଳା କରିବାରେ ବ୍ୟସ୍ତ କିନ୍ତୁ ଏ ଲୀଳା ଆଉ ବେଶୀ ଦିନ ନୁହେଁ ଶୀଘ୍ର ମୁଁ ଏଇ ଦ୍ୱାପର ଯୁଗର ଲୀଳା ଭାଙ୍ଗି ଦେଇ ଚାଲିଯିବାକୁ ପଡ଼ିବ ହଁ ଚାଲିଯିବାକୁ ପଡ଼ିବ